ଶୁଣ ସମସ୍ତେ ପୁରା ଶୋଇଛି ଚାଲ ଯିବା ଆମେ ତା ଆମ୍ବ ଗଛରୁ ସବୁ ଆମ୍ବ ପାରିବା ଆର ବର୍ଷର ରାଗ ରପା ରପା ଗୁରୁ ବୁଢା ତ ମିଛ ଦେହ ପତ୍ରରେ ବାଡେଇଲା କାହିଁକି ବାଡେଇଲା? ଆରେ କାହିଁକି ବାଡ଼ିଲା ତୁ ଜାଣିପାରୁନୁ? ଆର ବର୍ଷ ବୁଢା ଆମ୍ବ ଗଛ ଚଢି ଆମେ ଆମ୍ବ ପାରୁଥିଲୁ ବୋଲି ବୁଢା ଆମକୁ ବହୁତ ବାଡେଇଲା। ଶୁଣିଲୁ କି? ହଁ କଣ କଥା ହଉଥିଲେ ଶୁଣିଲୁ କି? ହଁ ଯାଇକି ଅପନା ଯଦି କହିଦବା ଅପନା ଯେ ଆମକୁ ଆମ୍ବ ଦବା। ଲୁଲୁ କାଲୁ ସେପଟେ ଆସିବେ ରସିଆ ବିସିଆ ସେପଟେ ଛିଡ଼ା ଏପଟେ ସବୁ ତ ତୋଳି ଦିଅ ଏପଟେ哎呀妈逼的，气的！ଓହ୍ଲା ସବୁ ସେ ମୋରି ଆମ ଗଛରେ ଖାଲି ଦେଖାଉଛି ଆଉ ସଂସାରରେ କାହାର ଆମ ଗଛରେ ଆରେ ଓହ୍ଲଉଛ ନା ଦେଖିବ ଆକୁ ମାଉସୀ ସବୁ ଓହ୍ଲଉଛୁ ନା ଏଇଟା ଦେଖିବୁ ଓଲା ସବୁ ଗୋଟିକି ତଳୁ ବୋଲା ଗୋଟେ ଘଣ୍ଟା ତଳେଇଛ ବୋଲା କିଏ ଅଛି ଗୁରୁ କୋଉ ଗୁରୁ ଯୋଉ ଗୁରୁକୁ ଦେଖିଲେ ଲୋକ ହେଲେ ବାଡିଆ ଗୁଡା ସେଇ ଗୁରୁ ବାଡିଆ ଗୁଡା ସର ଗୋଟେ ଧନ୍ଦା ତଳି ତୁ ଚାଲେ ସର ତମ ଘରକୁ କିଏ ସେ ମୋ ଉପରେ ବିଶ୍ୱାସ ପକେଇଛ ଗୁରୁ କୋଉ ଗୁରୁ ଦେଖିଲେ ଷଣ୍ଢ କେଚିବା ଗୋଡେ ସେଇ ଷଣ୍ଢ କେଚିବାକୁ ଗୋଡେ ଚାଲ ତମ କଥା କିଏ ସେ ଗୁରୁ ଯାହାକୁ ଦେଖିଲେ ମାଇକି ସଜନ୍ତି ସିଏ ଆମକୁ ମାଇପି ସତନ୍ତି ତୁ କାହିଁ ବାକି ରହିଲୁ କିଏ ସେ ଗୁରୁ କହ ଯାହାକୁ ଦେଖିଲେ କୁକୁର ଭୁକନ୍ତି ସିଏ ଆମକୁ କୁକୁର ଭୁକନ୍ତି ତୁ ନା ଏତେ ଦେଖିବୁ ନା ସେଟା ଚଲେଇଛ ଗୋଟେ ଗୁରୁ ସେଟା ଗୁରୁ ତ ନୁହଁ ସେ ଶଶୁର ପୁଅ ଗୋରୁ ସେ ଗୋରୁକୁ ନେଇକି ଆଗ ସତ୍ୟନଗର କାଞ୍ଜିଆଗତରେ ଛାଡିବି ତାପରେ ଏମାନଙ୍କ କଥା ମୁଁ ବୁଝିବି ସେଟା ଗୋଟେ ଧନ୍ଦା ଚଲେଇଛ ନାଇଁ ହଉ no, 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 no.